ଆସରେ ପିଲାମାନେ, ଶୀଘ୍ର ଆସ, ସମୟ ସନ୍ଧ୍ୟା ହେଇଗଲାଣି। ଡେରି କଲେ ଚାନ୍ଦ ବୁଢା ହେଇଯିବ, ଆଉ ବୁଢା ଚାନ୍ଦ ପୂଜା କଲେ ବୁଢା ବର ମିଳିବ। ଦେଖ ଜେଜେମା, ଆମେ ସମସ୍ତେ ଆସିଗଲୁ। ଆସ, ଥାଳିରେ ଦୀପ ରଖି ଚାନ୍ଦ ବନ୍ଦାପନା କର। ତମେ ଗୀତ ଶିଖାଇବ ନା ଜେଜେମା? ହଉ, ତମେ ଶୁଣ ଓ ମୋ ପଛରେ ଗାଅ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ମୁଁ କେବେ ବି ଏମିତି କୁମାର ପୂର୍ଣ୍ଣିମା ପାଳନ କରିନଥିଲି। ଏତେ ନିୟମ ମୋତେ କିଛି ଜଣା ନଥିଲା। ଗୁଡିଲୋ, ଆଜି ବହୁତ ମଜା ଲାଗିଲା। ସେଇ ପ୍ରଥା ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସ କରୁଛି ଗଳ୍ପଗୁଞ୍ଜନ। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ହ୍ୟାପି କୁମାର ପୂର୍ଣ୍ଣିମା।